ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହିମା ଅପାର। ସେ ନିଜର ଭକ୍ତ ପାଇଁ କିଛି ବି କରିପାରନ୍ତି। ଆସନ୍ତୁ ଶ୍ରୀ ଜଗନ୍ନାଥଙ୍କର ଗୋଟେ ଅପୂର୍ବ କାହାଣୀ ଶୁଣିବା। ପ୍ରତିଦିନ ମଙ୍ଗଳ ଆରତୀ ସରିବା ପରେ କୋଠାରୀ ରାମଚନ୍ଦ୍ର ମେକା ମହାଶୟ ମୁକ୍ତି ମଣ୍ଡପ ତଳେ ତୁଳସୀ ଆଳତି ଭଗବାନଙ୍କୁ ବାଣ୍ଟି ଦେଇ ବାଣ୍ଟି ଦେଉ ଦେଉ କେତେ ଯେ ମହାପ୍ରଭୁଙ୍କ ଲୀଳା କହିଯାଆନ୍ତି ତାର ସୀମା ନାହିଁ। ଦିନେ ଜଣେ ଲେଖକ ତାଙ୍କ ପାଖରେ ବସି ମହାପ୍ରଭୁଙ୍କ କଥା ଶୁଣୁଥାନ୍ତି। କୋଠାରୀ ମହାଶୟ ଜଣକ କହିଲେ, ସବୁ ଲୋକମାନେ ସେବାୟତଙ୍କୁ ଦୋଷ ଦିଅନ୍ତି। ନୀତି ବନ୍ଦ ହେଲେ, କ'ଣ ଗୋଟେ ଅଘଟଣ ଘଟିଲେ ସବୁ ଦୋଷ ସେବକଙ୍କ ଉପରେ ଲଦି ଦିଆଯାଏ। କିନ୍ତୁ ମହାପ୍ରଭୁ କ'ଣ କରନ୍ତି ଜାଣ? ସବୁ ତାଙ୍କ ସେବକ ଉପରେ ପକାଇ ଦେଇ ନିଜେ ଭକ୍ତଙ୍କ ମନବାଞ୍ଛା ପୂର୍ଣ୍ଣ କରନ୍ତି। ଏହା କହି କୋଠାରୀ ମହାଶୟ ନିଜ କଥା ଆରମ୍ଭ କଲେ। ମହାପ୍ରଭୁଙ୍କ ମଙ୍ଗଳ ଆରତୀ ପରେ ସବୁଦିନେ ଜଣେ ବିଧବା ବ୍ରାହ୍ମଣୀ ମୋ ପାଖରେ ଆସି ବସନ୍ତି। ବହୁତ କଥା ମହାପ୍ରଭୁଙ୍କ ବିଷୟରେ ପଚାରନ୍ତି। ବେଳେବେଳେ ପଇଡ଼ ନଡ଼ିଆ ଆଣି ମହାପ୍ରଭୁଙ୍କୁ ଭୋଗ ଲଗାଇବାକୁ ଦିଅନ୍ତି। ଦିନକର କଥା, ଉକ୍ତ ବିଧବା ବ୍ରାହ୍ମଣୀ ଘରେ ଗୋଟେ ଗାଈ ନୂଆ କରି ବାଛୁରୀ ଜନ୍ମ କରିଥାଏ। ବୁଢ଼ୀ ଭାବିଲା, ନୂଆ ଗାଈ କ୍ଷୀର ଟିକିଏ ପ୍ରଥମ କରି ଦହି ପକାଇ ମହାପ୍ରଭୁଙ୍କୁ ଅବକାଶରେ ଦେବ। ଠିକ୍ 22 ଦିନ ପରେ ବୁଢ଼ୀ ନୂଆ ବଢ଼ାଟିଆ କିଣିଲା, ଅତି ଯତ୍ନର ସହ କ୍ଷୀର ଦୁହିଁଲା, ଦହି ପ୍ରସ୍ତୁତ କଲା। ତା ପରଦିନ ସକାଳୁ ତରବର ହୋଇ ଗାଧୁଆ ପାଧୁଆ ସାରି ଦହି ନେଇ ମହାପ୍ରଭୁଙ୍କୁ ଦେବ ବୋଲି ଦେଉଳକୁ ଆସିଲା। ସେ ବୁଢ଼ୀ ପ୍ରତିଦିନ ଏକ ମୋଟର ଗାଡ଼ିରେ ସକାଳୁ ପୁରୀ ଆସିଥାଏ। ଦୁର୍ଭାଗ୍ୟଜନକ ସେଦିନ ମୋଟର ଗାଡ଼ିର ଚକା ଫାଟିଗଲା। ବୁଢ଼ୀ ଆସି ପୁରୀରେ ପହଞ୍ଚିଲା ବେଳକୁ ଦିନ 12ଟା। ଦିନ 12ଟାରେ ବୁଢ଼ୀ ପହଞ୍ଚି କାନ୍ଦୁଣୁ ମାନ୍ଦୁଣୁ ହୋଇ ଦେଉଳରେ ବୁଲୁଥାଏ। ଭାବୁଥାଏ, ଦିନ 12ଟା ହେଲାଣି, ଆଉ ଅବକାଶ ଥିବ ଯେ ତାର ଦହି ମହାପ୍ରଭୁ ପାଇବେ? ଏହା ଭାବି ବୁଢ଼ୀ ଗାରଦ ଘର ଆଡ଼କୁ ଦହି ନେଇ ଯିବା ବେଳେ ହଠାତ୍ ମୋତେ କୋଠାରୀ ଦେଖି ପକାଇ କହିଲେ, କୋଠରୀଏ, ଦହି ଟିକିଏ ମହାପ୍ରଭୁଙ୍କ ପାଇଁ ଆଣିଥିଲି ଅବକାଶ ପାଇଁ। ଅବକାଶ ତ ସରିଯିବଣି, କେଉଁ ଭୋଗରେ ହେଲେ ଲଗାଇଦେବ। ନିଆଁ ଲଗା ମୋଟରଟା ଖରାପ ହୋଇଗଲା, ତେଣୁ ମୋତେ ଏତେ ଡେରି ହୋଇଗଲା। ମୁଁ କୋଠରୀ ମହାଶୟ ବୁଢ଼ୀକୁ ଚାହିଁ ଦେଇ କହିଲେ, କୋଠରୀ ମହାଶୟ ବୁଢ଼ୀକୁ ଚାହିଁ ଦେଇ କହିଲେ, ମୋ ମା ତୁମ ଦହିକୁ ମହାପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି। ବୁଢ଼ୀ କିଛି ବୁଝିପାରିଲା ନାହିଁ। କଲବଲ କରି କୋଠରୀଙ୍କୁ କହିଲା, କ'ଣ ରହସ୍ୟ କରୁଛ ଯେ? ତୁମେ କ'ଣ କହୁଛ ମୁଁ ବୁଝିପାରୁନାହିଁ। କୋଠାରୀଏ ଏହା ଶୁଣି କହିଲେ, ଏପର୍ଯ୍ୟନ୍ତ ମହାପ୍ରଭୁଙ୍କ ଅବକାଶ ହୋଇନାହିଁ। ଆପଣ ଆଣନ୍ତୁ, ଆପଣଙ୍କ ଦହି ଆଜି ଅବକାଶରେ ଲାଗିବ। ସବୁ ଶୁଣି ବୁଢ଼ୀ କାନ୍ଦ କାନ୍ଦ ହୋଇ ବଢ଼ାଟିକୁ କୋଠରୀଙ୍କ ହାତକୁ ବଢ଼ାଇ ଦେଇ କହିଲା, ହଉ, ସବୁ ତାଙ୍କ ଇଚ୍ଛା। ଲେଖକ କଥାଟିକୁ ନ ବୁଝିପାରି କୋଠାରୀଙ୍କୁ ପଚାରିଲେ, ସେଦିନ ଅବକାଶ କାହିଁକି ଏତେ ଡେରି ହୋଇଥିଲା? କୋଠାରୀ କହିଲେ, ବୁଝିପାରୁନ, ମହାପ୍ରଭୁ ବୁଢ଼ୀର ଦହି ପାଇଁ ଅପେକ୍ଷା କରି ସେଦିନ ସେବକଙ୍କ ମଧ୍ୟରେ କଳ ଲଗାଇଦେଲେ। ପାଳିଆ ସେବକ ଯେଉଁମାନେ ଅବକାଶ କରିଥାନ୍ତେ ତାଙ୍କ ଭିତରେ ହଠାତ୍ କଳି ଲାଗିଲା। ସେମାନେ କେହି 12ଟା ଯାଏଁ ଆସିଲେନି। 12ଟା ବାଜିବା ପରେ ମନକୁ ମନ ସବୁ ଆସି କାମ ଆରମ୍ଭ କଲେ। ଏଇ ତ ମହାପ୍ରଭୁଙ୍କ ବୈଚିତ୍ରତା। ଅନୁଭବରେ ଜାଣନ୍ତୁ, ସବୁ ବୁଝିପାରିବେ। ଆପଣ ବି ଜଗନ୍ନାଥଙ୍କୁ ଭକ୍ତିର ସହିତ, ପ୍ରେମର ସହିତ ନିଜର ଭକ୍ତି ଅର୍ଘ୍ୟ ପ୍ରଦାନ କରନ୍ତୁ। ସେ ଆପଣଙ୍କର ସମସ୍ତ କିଛି ଗ୍ରହଣ କରିବେ। ବୋଲ ଜୟ ଜଗନ୍ନାଥ।